ଦେଖନ୍ତୁ ଏ ଦୃଶ୍ୟକୁ। ଯେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀ ନେଇଥିଲେ, ସେହି ନିର୍ବାଚନ ମଣ୍ଡଳୀକୁ ଏଯାଏଁ ଗଡ଼ିନି ବିକାଶର ଗାଡ଼ି। ଭଦ୍ରକ ଜିଲ୍ଲା ଧାମନଗର ପାଟଣାଗଡ଼ରେ ନା ଲୋକଙ୍କ ରହିବା ପାଇଁ ପକ୍କା ଘର ପହଞ୍ଚିପାରିଛି, ନା କୌଣସି ମୌଳିକ ସୁବିଧା। ପାଖାପାଖି 45 ପରିବାର ଆଜି ବି ଝାଟି ମାଟିର ଘରେ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ପାଇଖାନା ହୋଇପାରୁନି କି ଗୋଟେ ଟ୍ୟୁବୱେଲ ପାଇଁ ମୁଁ 10 ଥର କରିଣି, ତୁ ଖୋଳିଦେ ମୁଁ ପଇସା ଦେମି। ଇଏ କରିକି ମୁଁ ତ ଗରିବ ଲୋକ, ମୁଁ ତ କାହା କତିକି ଯାଉନି, ଇଏ କରୁନି, ମୋର ସେସବୁ ଧାରଣା ନାହିଁ। ବର୍ଷା ଦିନ ମୁଁ ପାଲ ଟାଙ୍କିକି ଏଇ ଦେଖୁନାହାନ୍ତି, ଏଇ ସାମ୍ନାର ଏଇ ରୋଷେଇ ହେଉଛି ପାଲ ଟଙ୍କା ହେଇକି। ପାଇଖାନାକୁ ଦେଖୁଛନ୍ତି ତ, ଏ ପାଇଖାନାର ପଲିଥିନ ଗୁଡ଼େଇଛି, ମୁଁ ନିଜେ ପାଇଖାନା କରିଛି, ତାଙ୍କ ପଇସାରେ ମୁଁ କରିନାହିଁ। ଖାଲି ଭୁଲେଇବା ପାଇଁ, ଭୋଟ ନେବା ପାଇଁ ଏ କାର୍ଯ୍ୟକ୍ରମ ତାଙ୍କର ରହିଛି, ୟା ଛଡ଼ା ଆଉ କିଛି ନାହିଁ। ରାଜ୍ୟ ସରକାରଙ୍କୁ ଭୋଟ ଦେଉଛୁ ସତ, କିନ୍ତୁ ବର୍ତ୍ତମାନ ହେଉଛି ସରପଞ୍ଚ ଯିଏ ଅଛି, ଧର ବର୍ତ୍ତମାନ ଯିଏ ସରପଞ୍ଚ ହେଉଛି ସିଏ ଏଇ ବର୍ଷ 2 ବର୍ଷ ହେଲା, କିନ୍ତୁ ତା ପୂର୍ବରୁ ଯିଏ ସରପଞ୍ଚ ଥିଲା ସିଏ ସେତେବେଳେ ଆମକୁ ଯେତେବେଳେ ଘର ଆସିଥିଲା ସିଏ ସେତେବେଳେ ଚିନ୍ତା କରିବା କଥା କି ଏଇଭଳିଆ ଫଟୋ ଉଠେଇ ନେଇଗଲେ କି ଘର କ'ଣ ପାଇଁ ଆସିଲାନି କ'ଣ କଲାନି, ସେ କଥା ସିଏ ବୁଝିବା କଥା। ଆଉ ବର୍ତ୍ତମାନ ଯିଏ ସରପଞ୍ଚ ଅଛି ଆମେ ବି ତାଙ୍କ ପାଖକୁ ଯାଉଛୁ, ଘର ଆମେ କେମିତି ରହିବୁ, ଚାଳ ଛପର ଘରେ ରହିବୁ। ସରକାରୀ ବ୍ୟବସ୍ଥାର ଅବ୍ୟବସ୍ଥାରେ ଅଣନିଶ୍ୱାସୀ ହୋଇଯାଉଛନ୍ତି ପାଟଣାର ଗାଁ ଲୋକେ। ସରକାରୀ ସୁବିଧା ସୁଯୋଗ ପାଇବାକୁ ବାର ଦ୍ୱାର ବୁଲିବାକୁ ପଡ଼ୁଛି, କିନ୍ତୁ ସୁଫଳ ମିଳିପାରୁନଥିବା ଅଭିଯୋଗ ହେଉଛି। କେବଳ ଭୋଟ ଭିକ୍ଷା କରିବାକୁ ମାଳମାଳ ପ୍ରତିଶ୍ରୁତିରେ ପୋତି ପକାନ୍ତି, କିନ୍ତୁ ଭୋଟ ପରେ କାହାର ଦେଖାଦର୍ଶନ ମିଳିନଥାଏ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ପଞ୍ଚାୟତ ଥ୍ରୁ ଆମେ ଯାଉଛୁ କି ମୁଖ୍ୟମନ୍ତ୍ରୀ କତି, ତେଣୁକରି ଆମେ ହେଉଛି ପଞ୍ଚାୟତକୁ ହ୍ୟାଣ୍ଡକୁ ଗଲାବେଳୁ ପଞ୍ଚାୟତ ଯିଏ ସରପଞ୍ଚ ସିଏ ତାର ଡାଇରେକ୍ଟ କହୁଛି ତୁମର ଭୂମି ନାହିଁ, ତୁମର କିଛି ନାହିଁ, ଜମି ବାଡ଼ି ଭଲ ମନ୍ଦ ତୁମର ଘର ବି ପ୍ରଶ୍ନ ନାହିଁ। ଆପ୍ଲାଏ କରିଥିଲୁ ରଜନୀ ଜେନା ନାଁର ଘର ଲାଇନ୍ର ଥିଲା, ଏବେ କହିଲେ ଯେ ଘର ତୁମର କଟିଯାଇଛି, ତାର ସାନି ଆପ୍ଲାଏ କର। ଆମେ ଆପ୍ଲାଏ ବହୁତ ଥର କରିଛୁ, ଆଜିକି 20-25 ବର୍ଷ ହେଲା ଏଇରକମ ଘରେ ଆମେ ରହିଛୁ। ସବୁ ଦଳର ନେତା ଆସନ୍ତି କହିଦେଇକି ଯାଆନ୍ତି, ସରପଞ୍ଚ ପାୱାର ଯାଇ ସାରିଲା ପରେ ଆଉ ଘର ଦ୍ୱାରା ଆଉ କଥା ସେମାନେ ଭୁଲି ଯାଆନ୍ତି। କହୁଛନ୍ତି ଆପଣ କାଇଁ ଘର ମିଳିନାହିଁ, 15 ବର୍ଷ ହେଲା ରହିଛୁ, ବହୁତ କଷ୍ଟ ରହିଛୁ, ଆପଣ ଦେଖୁନାହାନ୍ତି ଆମେ ପାଲ ବୁଡ଼ିକି ରହିଛୁ, ଆମକୁ ଯଦି ଘର ଦେଉଛନ୍ତି ଆମେ ପାଲ ଟାଙ୍କି କାହିଁକି ରହିଛୁ, ବହୁତ ଅସୁବିଧା ରହିଛୁ, ବହୁତ ହଇରାଣ ହେଉଛୁ, ସେ ବର୍ଷା ଦିନ ଭାରି ଅସୁବିଧା ରହିଛୁ। କେତେ ଜଣ ପରିବାର ରହୁଛନ୍ତି? ଆମ 4 ଜଣ। କ'ଣ ରାଜ୍ୟ ସରକାରଙ୍କୁ କ'ଣ ନିବେଦନ କରିବେ? କିଛି ନାହିଁ, ଆମର କିଛି ନାହିଁ, ଲାଟିନ୍ ନାହିଁ, କିଛି ପାଣି ମୁଣ୍ଡିଆ ପାଇପ୍ ଖୁନୁନୁ, ଆଉ ଧାର ଉଧାର କରିକି ଏବେ ଗୋଟେ ଟିଏଲ କରିଛୁ, କିଛି ନାହିଁ, ଆମେ ବହୁତ ଅସୁବିଧା ରହୁଛୁ। ଧାମନଗର ଦୃଶ୍ୟପଟ ପରିବର୍ତ୍ତନ କରିଦେବୁ ବୋଲି ଡିଣ୍ଡିମ ପିଟୁଥିବା ବିଜେଡି ସରକାର, ଯଦି ଅନୁସୂଚିତ ଜାତିର ଲୋକ ମୌଳିକ ସୁବିଧାରୁ ବଞ୍ଚିତ ତେବେ ସରକାର କିଭଳି ବିକାଶର ଗୋଲାପୀ ସ୍ୱପ୍ନ ଦେଖାଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଏବଂ ବଡ଼ ମଞ୍ଚରୁ ଓହ୍ଲାଇ ତୃଣମୂଳ ସ୍ତରରେ ବିଜେଡି ସରକାର ପହଞ୍ଚୁ ବୋଲି ଆହ୍ୱାନ ଦେଇଛନ୍ତି। ଦୀର୍ଘ ବର୍ଷ ପରେ ମଧ୍ୟ ଯେଉଁ ମୌଳିକ ସୁବିଧା ପାଇବାରୁ ସେମାନେ ବଞ୍ଚିତ ହୋଇଛନ୍ତି। କିଛିଦିନ ତଳେ ମୁଁ ସେ ଗାଁକୁ ଯାଇଥିଲି, ସେ ଗାଁକୁ ରାସ୍ତାଟିଏ ମଧ୍ୟ ନଥିଲା, ଯିବା ପାଇଁ ବି ରାସ୍ତାଟିଏ ନଥିଲା, ଏକ FDR ମାଧ୍ୟମରେ ତାହାକୁ ଏକ ରାସ୍ତା ମଧ୍ୟ ଆମେ ନିକଟତ୍ୱରେ କରାଇଛୁ, ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିଲେ, ତାଙ୍କର ସଚିବଙ୍କ ଯିଏ ପୂର୍ବରୁ ଥିଲେ ଏବେ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ବି ପଠାଇଛନ୍ତି, ସିଏ ବି ଆସିକି କହୁଛନ୍ତି ଆମେ ଧାମନଗରର ଦୃଶ୍ୟପଟ ପରିବର୍ତ୍ତନ କରିଦେବୁ। ପ୍ରଶ୍ନ ହେଉଛି ଯଦି ଗୋଟେ ଅନୁସୂଚିତ ଜାତି ଅଧ୍ୟୁଷିତ ଅଞ୍ଚଳରେ ସେମାନେ ମୌଳିକ ସମସ୍ୟା ପାଇପାରୁନାହାନ୍ତି, ତାହେଲେ ଏଠି କେମିତି ଭାବରେ ଧାମନଗରର ପଟ ପରିବର୍ତ୍ତନ କରିଦେବେ? ଇଏ ବାସ୍ତବରେ ତୃଣମୂଳ ସ୍ତରକୁ ଯାଇକି ସଭା ମଞ୍ଚ, ବଡ଼ ପ୍ୟାଣ୍ଡେଲ, LED ଲାଇଟ୍ ସେଥିରୁ ଓହ୍ଲେଇ ଯାଇକି ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକ ଅଛି। ନାହିଁ ନାହିଁର ଦୁର୍ନାମ ମୁଣ୍ଡାଇଥିବା ପାଟଣା ଗାଁ ଲୋକଙ୍କ ଦୁଃଖ ଶୁଣିବେ କି ସରକାର? ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।